ନମସ୍କାର, ଜୟ ଜଗନ୍ନାଥ। ସୁମିତଙ୍କ ଫେରାର ପଛରେ ଷଡ଼ଯନ୍ତ୍ର କାହାର, କାହିଁକି, ତାହା ଆମେ ଜାଣିବା। ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଏହି ଦୁଇ ଯୋଡ଼ିଙ୍କୁ ମିଶାଇବା ପାଇଁ। ସାତ ଜନ୍ମରେ ଆଉ ମିଳନ ହେବନି, ଏହିସବୁ କଥା ସୁମିତ କହିଛନ୍ତି। ସେ ବି ମନେ ପକାଇବା ଦରକାର, ସେ ତାଙ୍କର ସ୍ୱାମୀ ଥିଲେ, ଆବର୍ସନ ବି କରେଇଛନ୍ତି ନିଜ ଘର ଭିତରେ। ଏସବୁ ପଛର କାହାଣୀ ଯଦି ମନେ ପକାଯାଏ, ତାହେଲେ ସାତ ଜନ୍ମ କ'ଣ, 14 ଜନ୍ମ ଯାଏ ଏକାଠି ରହିବା ନିହାତି ଆବଶ୍ୟକ ବୋଲି ଜନସାଧାରଣ କହୁଛନ୍ତି। ଏସବୁ ଭିତରେ ତପସ୍ୱିନୀ ଶୀତ କାକରରେ ସହି ନିଜର ଜୀବନକୁ ବାଜି ଲଗେଇ ନିଜ ସ୍ୱାମୀକୁ ପାଇବା ପାଇଁ ସଂଘର୍ଷ କରୁଥିବା ବେଳେ ସୁମିତ ଲୁଚି ରହୁଛନ୍ତି କେଉଁଆଡ଼େ। ପ୍ରଥମେ 20 ଦିନ ଛୁଟି ନେଇଥିଲେ, ଏବେ ପୁଣି 14 ଦିନ। ଏସବୁ ଭିତରେ କିଛି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ତପସ୍ୱୀ। ସେ ଏକା ନୁହନ୍ତି, ତାଙ୍କ ପଛରେ ସାରା ଓଡ଼ିଶା ଅଛି। ସେ ଏକ ନାରୀ ହେଲେ ବି ସେ କାହାର ଭଉଣୀ, ସେ କାହାର ଝିଅ। ସେ ଓଡ଼ିଶାବାସୀଙ୍କର ଝିଅ ହୋଇସାରିଛି ଏବଂ ଯୁବକମାନଙ୍କର ଭଉଣୀ। ସମସ୍ତେ ସାହାଯ୍ୟ କରିବେ। ଆଉ ଏସବୁ ଭିତରେ ସୁମିତ କହିଛନ୍ତି, ମୋତେ ବର୍ବାଦ କଲେ ତପସ୍ୱିନୀ। କେମିତି ବର୍ବାଦ କଲେ? ତମେ ତାଙ୍କୁ ମ୍ୟାରେଜ୍ କଲ, ତମେ ତାଙ୍କୁ ଘରକୁ ହାତ ଧରି ଆଣିଥିଲ। ଏସବୁ ଭିତରେ ଆପଣ କେମିତି କେମିତି ସହିପାରୁଛନ୍ତି ଗୋଟେ ନାରୀର ଦୁଃଖ, ନାରୀର ଯନ୍ତ୍ରଣା? ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି ସୁମିତ ବାବୁ, ମନେ ରଖନ୍ତୁ, କୌଣସି ଝିଅ ନିଜର ସ୍ୱାର୍ଥ ପାଇଁ କିମ୍ବା ଧନ ପାଇଁ ଯଦି ଖରାପ ଝିଅ ହୋଇଥାନ୍ତା, କେବେ ନିଜର ସ୍ୱାମୀକୁ ପାଇବା ପାଇଁ ଶୀତ କାକରେ ସଢ଼ି ଏକ ମାସ ଧରି ଧାରଣାରେ ବସିନଥାନ୍ତା। ତପସ୍ୱିନୀଙ୍କ ଓକିଲ କହିଛନ୍ତି କି ତପସ୍ୱିନୀଙ୍କର ଏହି ଧାରଣା ଏତେ ପ୍ରଭାବ ଚାରିଆଡ଼େ ପକାଇଛି କି ମୋର ଜଣେ ବନ୍ଧୁ, ତାଙ୍କର ଏକ ନାତୁଣୀ ଜନ୍ମ ହୋଇଛି, ଯାହାର ନାଁ ସେ ରଖିଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ପାଇଁ ବିଦେଶରୁ ଉଠୁଛି ସ୍ୱର। ସୁମିତଙ୍କ ଘର ଆଗରେ ଲାଗିଛି 144 ଧାରା, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସୁମିତଙ୍କୁ ତପସ୍ୱିନୀ କହିଛନ୍ତି, ତମେ ତମ ଜିଦ୍ରେ ଅଟଳ ରୁହ, ମୁଁ ବି ମୋ ଜିଦ୍ରେ ଅଟଳ ରହିବି। ମୁଁ ଏ ଧାରଣାରୁ ସେ ପର୍ଯ୍ୟନ୍ତ ଉଠିବିନି ଯେପର୍ଯ୍ୟନ୍ତ ମୋ ମୃତ୍ୟୁ ହେଇଯାଇନି। ନାରୀ ପାଇଁ ରାମାୟଣ, ମହାଭାରତ ଭଳି ବଡ଼ ବଡ଼ କାହାଣୀ ସବୁ ଘଟିଛି। ଆପଣ ଏସବୁ ଦୁଃଖକୁ ଦୂରରେ ପକାଇ ନିଜ ସ୍ତ୍ରୀକୁ ଗ୍ରହଣ କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ ତପସ୍ୱିନୀ। ଜୟ ଜଗନ୍ନାଥ, ନମସ୍କାର।